ତେର୍ଛା ବାଣ ମାରିଲେ ଜୟନାରାୟଣ। ଦଳରେ ଥାଇ ଏମିତି କାହିଁକି କହିଲେ ଜୟନାରାୟଣ? ଦଳର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କ'ଣ କହିଲେ? କାହିଁକି କହିଲେ ମୁଁ ତଡ଼ାଖିଆ? ବିଷ ଓଗାଳିଲେ ବିଜେପି ବିଧାୟକ ଜୟନାରାୟଣ। ନିଜ ମନ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଝାଡ଼ିଛନ୍ତି। ବିଜେପିରେ ଥାଇ ମଧ୍ୟ ଦଳକୁ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି ସମ୍ବଲପୁର ବିଧାୟକ। ଦିବଙ୍ଗତ ସମୀର ଦେଙ୍କ ଶୋକସଭାରେ ଯୋଗଦେଇ ଜୟନାରାୟଣ କହିଛନ୍ତି, ମୁଁ ଗୋଟିଏ ତଡ଼ାଖିଆ ଲୋକ। ଏବିଭିପିରୁ ତଡ଼ା ଖାଇଛି, ବିଜେଡିରୁ ମଧ୍ୟ ତଡ଼ା ଖାଇଛି। ଏବେ ବିଜେପିରୁ ସାଇଡ୍ଲାଇନ୍ ହୋଇ ରହିଛି। ତାହା ସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା, ତାହା ଏବେ ମୋ ସହ ଘଟୁଛି। ସମୀରଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୋଧରେ ଲୋକ ଲଗାଯାଉଥିଲା। ଏବେ ମୋ ବିରୋଧରେ ମଧ୍ୟ ଲୋକ ଲଗାଯାଉଛି। ମୋ ବିରୋଧରେ ଜଣେ ଲୋକ ରହିଛି। ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କହିଛନ୍ତି ଜୟନାରାୟଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ 24 ଘଣ୍ଟା ନ ବିତୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ ଦଳରେ କୋଣଠେସା କରିଛି କିଏ? ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଇଛି କିଏ? ଜୟନାରାୟଣଙ୍କ ପଛରେ କିଏ ଆଉ କାହିଁକି ଲୋକ ଲଗାଇଛି? ଦଳରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତା କିଏ? ଜୟନାରାୟଣଙ୍କ ବୟାନ ବିଜେପିର କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି? Bureau report.